98 ବର୍ଷରେ ପଦାର୍ପଣ କଲା ସାଂସ୍କୃତିକ ମା ଦାକ୍ଷିଣକାଳୀଙ୍କର ପୂଜାଉତ୍ସବ। ତେଣୁ ଏଇଟା ଚାନ୍ଦବାଲି ଅଞ୍ଚଳର ଗୋଟେ ବହୁତ ବଡ଼ ପର୍ବ ଏବଂ ମାନନୀୟ ରାଜ୍ୟ ସଭାପତି ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁ ମନ୍ତ୍ରୀଙ୍କୁ ଏଥର ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଥିଲା, ତେଣୁ ସେଥିପାଇଁ ମାଆଙ୍କ ପୂଜାର୍ଚ୍ଚନା ପାଇଁ ମନ୍ତ୍ରୀ ଆସିଛନ୍ତି। ଏବଂ ସେ ଚାନ୍ଦବାଲିରେ ଏଇ ଯେଉଁ ଐତିହାସିକ କାଳୀ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷିଯାଉ, ଏଇଟା ହେଉଛି କାମନା। କାର୍ଯ୍ୟକ୍ରମରେ ରାଜକନିକାରେ ଯୋଗ ଦେବା ବାଟରେ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ, ଏ ଅଞ୍ଚଳର ଜୀବନ୍ତ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାଆଙ୍କ ନିକଟକୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ଉପସ୍ଥିତିରେ ଆସି ଏଠି ଆଶୀର୍ବାଦ ପ୍ରାପ୍ତ କରିବାର ଅବସର ଲାଭ ହେଲା। ଜଗତର ମଙ୍ଗଳ କାମନା କରିବା ପାଇଁ ମୁଁ ଏଠି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।